ଯେତେବେଳେ ଓଡ଼ିଶାର କୋଣ ଅନୁକୋଣରେ କୁହନ୍ତୁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ, କିମ୍ବା ସହରାଞ୍ଚଳ କୁହନ୍ତୁ, ଛୋଟ ଛୋଟ ଛୁଆମାନଙ୍କୁ ଜ୍ୱର ହୁଏ କି ବଡ଼ ବୟସ୍କ ବ୍ୟକ୍ତିମାନଙ୍କୁ ଜ୍ୱର ହୁଏ, ସେତିକି ବେଳେ ବଡ଼ ବଡ଼ ଡାକ୍ତରଖାନାରୁ ଫେଲ ମାରନ୍ତି। ସେ ସିଧାସଳଖ ଗୋଟିଏ ଜାଗାକୁ ଆସନ୍ତି, ଯେଉଁ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ଗମ୍ଭାରୀ ମୁଣ୍ଡା। ସେ ଗମ୍ଭାରୀ ମୁଣ୍ଡାରେ ଡକ୍ଟର ସୁରେନ୍ଦ୍ର ଦାସଙ୍କ କ୍ଲିନିକ୍ ଅଛି, ସେଠିକି ଆସନ୍ତି ଆଉ ସେଇଠି ସେ ସଫଳ ହୁଅନ୍ତି ଏବଂ ନିରୋଗ୍ୟ ଆରୋଗ୍ୟ ହୋଇକି ମଧ୍ୟ ଯାଆନ୍ତି। ସେ ବ୍ୟକ୍ତି ଆମ ପାଖରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ କହିବା, ଆଜ୍ଞା ଅଗ୍ରସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଯେତେବେଳେ ଓଡ଼ିଶାର ବିଭିନ୍ନ ମେଡ଼ିକାଲରେ ରୋଗ ହୁଏ, ସେଠି ଚିକିତ୍ସାରେ ଭଲ ହୋଇପାରନ୍ତିନି, କିନ୍ତୁ ଆପଣଙ୍କ ପାଖକୁ ଆସନ୍ତି, ଜ୍ୱର ଭଲ ହୋଇକି ଯାଆନ୍ତି। ପ୍ରଥମେ ମୁଁ ଅର୍ଗସ୍ ନ୍ୟୁଜ୍ ଏବଂ ମୋ ସାମ୍ବାଦିକ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି ଯେ ଆପଣମାନେ ଆଜି ମୋ ପାଖରେ ପହଞ୍ଚି ପାରିଛନ୍ତି। ମୁଁ ଏଭଳି ଏକ ଜାଗାରେ ଅଛି, ଏଭଳି ଏକ ଇଲାକାରେ ଅଛି ଯାହା ଆଜି ସୁଦ୍ଧା ବି ଅପହଞ୍ଚ ହୋଇ ରହିଛି ଖୋର୍ଦ୍ଧା ଜିଲ୍ଲାରେ। ଯେତେବେଳଠୁ ମୁଁ ଏଠି ପ୍ରାକ୍ଟିସ୍ କଲିଣି 1977 ମସିହା ଠାରୁ, ଯେତେବେଳେ ଗମନାଗମନ ସୁବିଧା ନଥିଲା, ବିଦ୍ୟୁତର ସୁବିଧା ନଥିଲା, ସେଭଳି ପରିସ୍ଥିତିରେ ମୁଁ ଏଠି 1977 ମସିହାରୁ ମୋର ପ୍ରାକ୍ଟିସ୍ ଆରମ୍ଭ କଲିଣି ଏବଂ ଦୀର୍ଘ 46 ବର୍ଷ ଧରି ଅନ୍ତତଃ 4ଟି ଜିଲ୍ଲା, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ, 4 ଜିଲ୍ଲା ରୋଗୀଙ୍କୁ ମୁଁ ସେବା ଯୋଗାଇ ଆସୁଛି। ଆଜିକାଲି ଯଦିବା କିଛି ଉନ୍ନତି ପରିଲକ୍ଷିତ ହୋଇଛି ସାମାଜିକ ସ୍ତରରେ, ରାସ୍ତାଘାଟ ହଉ, ବିଦ୍ୟୁତ ହଉ, ତଥାପି ମୋର ନିରନ୍ତର ଭାବରେ ମୁଁ ମୋ ସେବା ଜାରି ରଖିଛି ନିଃସ୍ୱାର୍ଥପର ଭାବରେ। ଏଇଟା ମୁଁ ନିଜେ ମୋ ତୁଣ୍ଡରେ କହିବାଟା ଅଯୌକ୍ତିକ ହେବ ଏବଂ ଯାହା ସଫଳତା ମୁଁ ପାଉଛି ମୁଁ ସେଥିରେ ଆତ୍ମତୃପ୍ତି ବି ଲାଭ କରୁଛି। ଏଇ 46 ବର୍ଷ ଭିତରେ ଯେତିକି ମୁଁ ସେବା ଦେଲିଣି ତାର ଚରମ ଉପଲବ୍ଧି ମୁଁ ମଧ୍ୟ ଅନୁଭବ କରୁଛି। ନିଶ୍ଚିତ ଭାବରେ ଆହୁରି ବି ଗୋଟିଏ କଥା ଆମେ କହିବା, ଯେତେବେଳେ ଏଠୁ କ୍ଲିନିକ୍ ସରେ, କ୍ଲିନିକ୍ର କାର୍ଯ୍ୟ ସରିଲା ପରେ ଚିକିତ୍ସା, ରୋଗୀମାନଙ୍କୁ ଚିକିତ୍ସା କରିସାରିଲା ପରେ ମଧ୍ୟ ଗୋଟିଏ ଆହୁରି ଗୋଟିଏ ନିଆରା କାର୍ଯ୍ୟ କରନ୍ତି, ଯେଉଁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରୁ ପିଲାମାନଙ୍କର ଅଭାବ ଅନଟନ, ସେମାନେ ଶିକ୍ଷା, ଉଚ୍ଚ ଶିକ୍ଷା ପାଇଁ ତାଙ୍କୁ ମଧ୍ୟ ମାଗଣାରେ ଶିକ୍ଷା ଯୋଗାଇ ଦିଅନ୍ତି। ଆଜ୍ଞା କ'ଣ କହିବେ, ସେମାନଙ୍କୁ ମଧ୍ୟ ଶିକ୍ଷା ଯୋଗାନ୍ତି ମାଗଣାରେ। ଡାକ୍ତରୀ ବିଦ୍ୟା ମୋର ପେଶା ହେଲେ ମଧ୍ୟ ମୋର ନିଶା ହେଉଛି ଗରିବ ମେଧାବୀ ଛାତ୍ରଙ୍କୁ ଶିକ୍ଷା ଦେବା। ଦୀର୍ଘ 30 ବର୍ଷ ଧରି ହାଇସ୍କୁଲ ଏବଂ +2 ଲେଭୁଲ ପିଲାଙ୍କୁ, ଗରିବ ମେଧାବୀ ପିଲାଙ୍କୁ ଇଂରାଜୀ ଶିକ୍ଷାଦାନ ଅବୈତନିକ ଭାବରେ ମୁଁ କରିଆସୁଛି ଅଦ୍ୟାବଧି। ଏବଂ ଆପଣମାନେ ଖୁସି ହେବେ, ମୁଁ ନିଜେ ଏଥିପାଇଁ ଗୋଟିଏ ମୋର କୋଚିଂ ସେଣ୍ଟର ଖୋଲିଛି, ପତିତ ଭବନ କୋଚିଂ ସେଣ୍ଟର, ଯେଉଁଥିରେ ମୁଁ ବିନା ମୂଲ୍ୟରେ ଶହଶହ ପିଲାଙ୍କୁ ଶିକ୍ଷାଦାନ ନିଜେ ବି କରୁଛି, ସକାଳେ 1.5 ଘଣ୍ଟା, ସନ୍ଧ୍ୟାରେ 1.5 ଘଣ୍ଟା, ଏବଂ ସେଥିରେ ମଧ୍ୟ ମୁଁ ଆତ୍ମସନ୍ତୋଷ ଲାଭ କରୁଛି। ଆଜି ଓଡ଼ିଶାର ବିଭିନ୍ନ କୋଣେ ଅନୁକୋଣେ, ଓଡ଼ିଶା ନୁହେଁ କି ଦେଶ ନୁହେଁ, ବିଦେଶରେ ମଧ୍ୟ ମୋର ଛାତ୍ରଛାତ୍ରୀମାନେ ଆଜି ଡାକ୍ତର, ଇଞ୍ଜିନିୟର ଏବଂ ବିଭିନ୍ନ ବଡ଼ ବଡ଼ ଅଧିକାରୀ ଭାବରେ ଅଧିଷ୍ଠିତ ହୋଇପାରିଛନ୍ତି, ଏଟା ମୋ ପାଇଁ ଏକ ଗର୍ବ ଏବଂ ଗୌରବ। ନିଶ୍ଚିତ ଭାବରେ ଆଜ୍ଞା, ଆଉ ଗୋଟିଏ କଥା କହିବା, କିଛି ବର୍ଷ ହେଲା ଆମେ ମଧ୍ୟ ଆପଣଙ୍କୁ ଦେଖୁଛୁ ଯେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶ ପଥରେ ଅନୁପ୍ରାଣିତ ହୋଇ ଏବେ ଭାରତୀୟ ଜନତା ପାର୍ଟି ମଧ୍ୟ ଆପଣ ଯୋଗ ଦେଇଛନ୍ତି, ସେଇଟା କିଭଳି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟିରୁ ମୁଁ ଏବେ ଯୋଗ ଦେଇ ନାହିଁ, ଯଦିବା ମୋର ସକ୍ରିୟ ରାଜନୀତିରେ କୌଣସି ଭୂମିକା ନାହିଁ, କିନ୍ତୁ 1980 ମସିହାରୁ ମୁଁ ଭାରତୀୟ ଜନତା ପାର୍ଟିରେ ହିଁ ରହିଛି, ଜଣେ କର୍ମୀ ଭାବରେ, ଜଣେ ନେତା ଭାବରେ ନୁହେଁ, କିମ୍ବା କୌଣସି ଦଳୀୟ ପ୍ରଚାର, ଦଳୀୟ ସଭା ସମିତିରେ ମୋର ଯୋଗଦାନ ନଥାଏ, କିନ୍ତୁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ, ଯେହେତୁ ମୁଁ ସେ ଦଳକୁ ଭଲ ପାଏ, ମୁଁ ତାର ଜଣେ ସକ୍ରିୟ କର୍ମୀ ଭାବରେ ରହିଛି ଏଠି। ଆଜ୍ଞା, ମୋଦିଙ୍କର କ'ଣ ଏମିତି ଆପଣଙ୍କୁ ଆପଣେଇଲା ଯେ ମୋଦିଙ୍କର କ'ଣ ବିକାଶଧାରା ଏମିତି ଆପଣଙ୍କ ମନ ମହିଳା ଯେ ଆପଣ ଭାରତୀୟ ଜନତା ପାର୍ଟି ବାଛିଲେ ଆଉ ନରେନ୍ଦ୍ର ମୋଦି ଭଲ ପାଉଛନ୍ତି? ବିକାଶର ମନ୍ତ୍ର ଯେଉଁଟା ବିଗତ କଂଗ୍ରେସ ଶାସନ ଭିତରେ ଭାରତ ର ପରମ୍ପରା, ଭାରତର ସ୍ୱାଭିମାନ, ଭାରତର ଅସ୍ମିତା କ୍ଷୁର୍ଣ୍ଣ ହେଉଥିଲା, ସେଇଟାକୁ ଅଟଳ ବିହାରୀ ବାଜପେୟୀ କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କୁହନ୍ତୁ, ସେମାନେ ଭାରତକୁ ଆଜି ଯେଉଁ ସ୍ଥାନରେ ପହଞ୍ଚାଇଛନ୍ତି, ଆଜି ଭାରତ ବିଶ୍ୱର 5ମ ବୃହତ୍ତମ ରାଷ୍ଟ୍ର ଭାବରେ ପରିଗଣିତ ହେଉଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସର୍ବଶକ୍ତିମାନ
नेता भाव आज प्रतिष्ठित हो पारिंट जहाँ को अमेरिका राष्ट्रपति निमंत्रण करुषिया राष्ट्रपति निमंत्रण कर पृथ्वीर विभिन्न राष्ट्रर विकासशील राष्ट्रर नेता माने निमंत्रण करे महामहिम व्यक्तित्व को पाइचु आम एपाय बहुत गौरवान्वित आनंदित निश्चित भाव में आप शुणी स्वतंत्र साक्षात्कार डॉक्टर सुरेंद्र नाथ दास व्यक्तित्व तीन पदर अधिकारी तीन गुणता अच्छी शिक्षा क्षेत्र कहतु एवं स्वास्थ्य क्षेत्र कहतु और राजनीति क्षेत्र कहतु भारत यशस्वी प्रधानमंत्री विकास पथे अनुप्राणित हो सब पाद थापुं भारतीय जनता पार्टी और शिक्षा कथा कह मेधावी छात्र मान मगणारे शिक्षा देखने देश विदेश में बड़ बड़ निजुक्ति क्षेत्र में स्थान पाई जदि आम देखा जो स्वास्थ्य विभाग देखा जे विभिन्न अंचल जो आसाश रही रोगी मैंने ये आसिक सफल होती आम पाखे थे डॉक्टर सुरेंद्र नाथ दास खोर्धा जिला चिलिकारू अनुचरण बेहरा अर्गस न्यूज़।